ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ କଂଗ୍ରେସର ଛବି ସମ୍ପୂର୍ଣ୍ଣ ଦେଶରେ ବହୁତ ଧୂମିଲ ହୋଇସାରିଲାଣି। ବର୍ତ୍ତମାନ ତାଙ୍କର ସାର୍ଥକତାର ପ୍ରଶ୍ନ ଆସିଲାଣି। ଏ ତିନିଟା ରାଜ୍ୟରେ ଆମର ଯେ ପ୍ରଚଣ୍ଡ ବିଜୟ ହୋଇଛି, ତାପରେ ମୋତେ ଲାଗୁଛି ଯେ କଂଗ୍ରେସର ଅବସ୍ଥା ବହୁତ ଖରାପ ଅଛି ଆଉ ସେମାନେ ଜାଣିସାରିଲେଣି। ଆଉ ଦେଖନ୍ତୁ ବର୍ତ୍ତମାନ ପଶ୍ଚିମ ବଙ୍ଗାଳରେ ମମତା ବାନାର୍ଜୀ ଜୀ ବି କହିସାରିଲେଣି ଯେ କୌଣସି ସିଟ୍ ଆମେ କଂଗ୍ରେସକୁ ଦେବୁ ନାହିଁ, ଆଇଏନ୍ଡିଆଇ ଆଲାଏନ୍ସର କିଛି ଅର୍ଥ ନାହିଁ। ଏପଟେ କେଜରିୱାଲ ଜୀ କହୁଛନ୍ତି ଯେ ଆମେ ବି କେବେ ବି କୌଣସି ସିଟ୍ କଂଗ୍ରେସକୁ ପଞ୍ଜାବରେ ଦେବୁ ନାହିଁ। ତ ମୋତେ ଲାଗୁଛି ଯେ ଯେତେ ବି 28ଟା ଆଲାଏନ୍ସ ପାର୍ଟନର୍ସ ଅଛନ୍ତି ତାଙ୍କ ଭିତରେ ବି ପଡ଼ୁନାହିଁ। ତ କଂଗ୍ରେସର ଅସ୍ତିତ୍ୱର ପ୍ରଶ୍ନ ଅଛି, ଏଇ ଜିନିଷଟା କି ଆମକୁ ବୁଝିବାକୁ ପଡ଼ିବ। ସେମାନେ ଯେତେ ଚାଲନ୍ତୁ, ଯେତେ ନ୍ୟାୟ ଯାତ୍ରା କରନ୍ତୁ, ଯେତେ ବୁଲାବୁଲି କରନ୍ତୁ, ଯେତେ ଓଡ଼ିଶା ଆସନ୍ତୁ, କିଛି ଫରକ ପଡ଼ିବ ନାହିଁ। ଆପଣ ଗାଁ ଗାଁରେ ଯାଇକି ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଲୋକଙ୍କୁ ପଚାରନ୍ତୁ କଂଗ୍ରେସର ସ୍ଥିତି କ'ଣ। ଗୋଟେ ସମୟ ଥିଲା କଂଗ୍ରେସ ସୁଦୃଢ଼ ଥିଲା, ଶକ୍ତିଶାଳୀ ଥିଲା, କିନ୍ତୁ ବର୍ତ୍ତମାନ ନୀତି ନିୟତ ନେତୃତ୍ୱର ପ୍ରଶ୍ନ ଅଛି। କଂଗ୍ରେସର ନୀତି କ'ଣ, କଂଗ୍ରେସର ନିୟତ କ'ଣ, କଂଗ୍ରେସର ନେତୃତ୍ୱ କିଏ। ବର୍ତ୍ତମାନ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଏଇଟା ରାଷ୍ଟ୍ର ମନ୍ଦିର, ସେଥିପାଇଁ ଧର୍ମ ଜାତି ବର୍ଣ୍ଣ ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ସମସ୍ତେ ଏ ପ୍ରାଣ ପ୍ରତିଷ୍ଠାରେ ଭାଗ ନେଲେ। କଂଗ୍ରେସ କହିଲେ ଯେ ଆମେ ଯିବୁ ନାହିଁ, ତାର ଅର୍ଥ କ'ଣ ହେଲା? ତାର ଅର୍ଥ ହେଲା ଯେ ସେମାନେ ରାଷ୍ଟ୍ର ମନ୍ଦିରର ବି ସମର୍ଥନ କରୁନାହାନ୍ତି। ତ ମୁଁ ଭାବୁଛି ଯେ କଂଗ୍ରେସକୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ ଯେ ଓଡ଼ିଶା ଆସନ୍ତୁ, ବାରମ୍ବାର ଆସନ୍ତୁ, କିଛି ଫରକ ପଡ଼ିବ ନାହିଁ।